ଦେଖନ୍ତୁ, ଏ ଅଞ୍ଚଳରେ ବିଗତ 35 ବର୍ଷ କାଳ ଏଇଭଳିଆ ଅରାଜକତା କରି ଗରିବ ନରୀହ ନିରୀହ ଲୋକଙ୍କୁ ଧମକେଇ ବାଡ଼େଇ ଭୋଟ ନେଇ ଏ ଅଞ୍ଚଳକୁ ଯେଉଁଭଳି ଭାବରେ ତଳକୁ ପଡ଼ୁଛନ୍ତି, ଦେଖନ୍ତୁ ଏ ଗାଁର ଅବସ୍ଥା କେମିତି, ଏ ଗାଁରେ ଭାଇ ଓ ଭଉଣୀମାନେ ରହୁଛନ୍ତି, ଏଇ ଦୁଆର ମୋର ଦେଖନ୍ତୁ ଘରର ଅବସ୍ଥା, ଏ 35 ବର୍ଷ କାଳ ଏଇଭଳି ରାଜନୀତି କରିଛନ୍ତି ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିକୁ ସାଧାରଣ ଲୋକ ଭଲ ପାଇ ଗୋଟେ ପରିବର୍ତ୍ତନ କରିବା ପାଇଁ ଏବଂ ଗୋଟେ ସ୍ୱଚ୍ଛ ଶାସନ ଆଣିବା ପାଇଁ ତାଙ୍କର ସୁବିଧା ସୁଯୋଗ ପାଇବା ପାଇଁ ଯେଉଁଥିପାଇଁ ଭାବରେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଉଛନ୍ତି, ସେଥିପାଇଁ ବିଜୁ ଜନତା ଦଳ ତା'ର ଚିରାଚରିତ ଢଙ୍ଗ ଆରମ୍ଭ କରିଛି ଲୋକଙ୍କୁ ଧମକେଇବା ବାଡ଼େଇବା। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ଏଠି ଚକା ପକାଇଲା ମୋର କାର୍ଯ୍ୟକର୍ତ୍ତାକୁ, ଯେଉଁ ଲୋକ ବାଡ଼େଇକି ଏଠି ତାଠୁ ଚାବି ଛଡ଼େଇକି ନେଇଛି ତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ଏଠି ଚକା ପକାଇଲେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ।